ଓଡ଼ିଆ ଜାତିର ଗୌରବ ଏବଂ ଅସ୍ମିତାର ସବୁଠୁ ବଡ଼ ପ୍ରତୀକ ପାଇକର ଖଣ୍ଡାକୁ ଆଜି ଦିଗଡ଼ କରିକରି ଭାଙ୍ଗିକରି ରାଜରାସ୍ତାରେ ଭାରତୀୟ ଜନତା ପାର୍ଟିର ସରକାର ଫୋପାଡ଼ି ଦେଇଛନ୍ତି। ଗତ କିଛି ବର୍ଷ ଧରିକରି ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମର୍ଯ୍ୟାଦା ଦେବୁ ବୋଲିକରି ଡିଣ୍ଡିମ ପିଟୁଥିବା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରରେ ଶିକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିଥିବା ଓଡ଼ିଆ ଗୌରବ ଉତ୍କଳ ରତ୍ନ ଧର୍ମେନ୍ଦ୍ର କୁମାର ପ୍ରଧାନ ପାଇକ ବିଦ୍ରୋହକୁ ଏନ୍ସିଇଆର୍ଟିର ପାଠ୍ୟକ୍ରମରୁ ବାଦ ଦେଇଛନ୍ତି। ଯେତେବେଳେ ଏନ୍ସିଇଆର୍ଟିର ପାଠ୍ୟକ୍ରମ ପ୍ରକାଶ ପାଇଲା, ବହି ପ୍ରକାଶ ପାଇଲା, ଦେଖାଗଲା ଯେ ସେଥିରେ ପାଇକ ବିଦ୍ରୋହର ନାଁ ନାହିଁ। ତାକୁ ନେଇକରି ସ୍ୱାଭାବିକ ଭାବରେ ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିଲେ। ଯେମିତି ନବୀନ ବାବୁ ପ୍ରଶ୍ନ ପଚାରିଲେ, ପୁରା ମନ୍ତ୍ରିମଣ୍ଡଳ ପ୍ରଭାତୀ ପରିଡ଼ା, ମୁକେଶ ମହାଲିଙ୍ଗ, ଆମର ଯେଉଁ ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, କହିଲେ ଆଜ୍ଞା ପ୍ରଥମ ଭାଗରେ ସିନା ନାହିଁ, ଅପେକ୍ଷା କରନ୍ତୁ, ଗୋଟେ ଦ୍ୱିତୀୟ ଭାଗ ସେ ବହିର ବାହାରିବ, ସେଥିରେ ପାଇକ ବିଦ୍ରୋହ ରହିବ। ଭକ୍ତମାନେ ଆମର ବଡ଼ ସରଳ, ବଡ଼ ନିରୀହ, କିନ୍ତୁ ମନ୍ତ୍ରୀମାନେ ଏତେ ସରଳ, ଏତେ ନିରୀହ, ଏଇଟା ଆମେ ଜାଣିନଥିଲୁ।